ପଚରା ଥିଲା ଗୋଟେ ଆମ ଦୋକାନ ଅଛି ଆଉ ହେଲେ ପଚରା ଆମ ପେଟ୍ରୋଲ ଅଛି ନା ଆଇଲେ ପେଟ୍ରୋଲ ଟାଙ୍କି ବନ୍ଦ ଅଛି ସେଥିଲାଗି ପଚରା ଲାଗି ଦେବା ପେଟ୍ରୋଲ ଅଛି ନା ପେଟ୍ରୋଲ ସରି ଯାଇଛେ ବୋଲେ ମର୍ମଡ଼ା ମିଲ୍ବା କାଜେ ମର୍ମଡ଼ା ମିଲ୍ବା ଆର୍ ମର୍ମଡ଼ା ଯାସି ମର୍ମଡ଼ା ଟିକେ ପକାମି ଆଉ ବାସି ଦିନେ ଯଦି ଟାଙ୍କି ବି ଯଦି ଗାଡ଼ି ଯଦି ନେଇ ପିଇବା ବୋଲେ ତା ଭୋକେ ମରିଯିବା ପେଟ୍ରୋଲ ଅଛେ ପୁରା ଚାରିଟା ଭୂତରେ ଝୁଲା ହେଇଛେ ମାନେ ପେଟ୍ରୋଲ ନେଇଛେ ରଙ୍ଗ ହେ କିଏ ବେଟିଂ କରିବେ ପଲାବ ଗାଡ଼ି ସିଜ୍ ହେଇଯିବା ମର୍ମଡ଼ା ତ ପହଞ୍ଚିନି ନ ଆଉ ଦୋକାନ ନାଁ ହଉଛେ ପ୍ରୀତମ ଆଇସ୍କ୍ରିମ୍ ମର୍ମଡ଼ା ମର୍ମଡ଼ାକେ ଏଣ୍ଟ୍ରି କଲା ବେଳେ ପହଲା ପଡ଼ବା ଯାତା ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ବଲାଙ୍ଗୀରୁ ଆଇଲା ବେଲେ ସୋନପୁର ଆଇଲା ବେଲେ ରାଇଟ୍ ସାଇଡ଼୍ ପେଟ୍ରୋଲ ଦେଇ ଦିଅ ପେଟ୍ରୋଲ ଅଧା ଲିଟର ନେ ପକାଲେ ତ ନେଇ ହୁଏ ସେଥିଲାଗି ପେଟ୍ରୋଲ ଟିକେ ପକାବି ପିଇବାର ପାଣି ଆଦା ଏମିତି ପାଣି ପିଇବି ନେ ବାନ୍ଧବା ଯେ କୁକୁରା ନେ ବୋଲେ ପେଟ୍ରୋଲ ଅଧା ଲିଟର ଆଉ ଏଇଟା ହଉଛି ଅରିଜିନାଲ ମାପ ଗଭର୍ଣ୍ଣମେଣ୍ଟ ମାପ ଆଉ ପ୍ଲାଷ୍ଟିକ ବୋତଲ ଠାରୁ ସିସି ବୋତଲ ହଉଛି ଆକୁରେଟ୍ ମାପ ଥିସି ଏଇଟା ହଉଛି ଅଧା ଲିଟର ଯେହେତୁ ସେଲାଇନ ଲାଗ୍ସି ନା ଏଇଟା ସେଲାଇନ ବୋତଲ ହେଲା ଗାଡ଼ିରେ ବି ଦେବା ଇଆର ସେଲାଇନ ଏକୁରେଟ୍ ପୁରା 500 ଲେଖା ହେଇଛେ ଆଉ ଏଇଟା ପୁରା ଏକୁରେଟ୍ ଅଧା ଲିଟର ତେଲ ଅଛେ ପେଟ୍ରୋଲ ଆଉ ଇହାଦେ ଗାଡ଼ିରେ ପେଟ୍ରୋଲ ପକାମା ଗାଡ଼ିରେ ବି ଜେଏମଏସ୍ ଆମ ୟୁଟ୍ୟୁବ ଚ୍ୟାନେଲ ର ନାଁ ଦେଇଛେ ଜେଏମଏସ୍ ଟା ଜେଏମଏସ୍ Thank you.